ଫୋନ୍ ପେ'ରେ ଗୁଗୁଲ୍ ପେ ପେଟିଏମ୍ରେ ରିଚାର୍ଜ କରୁଛନ୍ତି କି? ଭାଇ ତୁରନ୍ତ ବନ୍ଦ କର, ପଇସା କଟୁଛି, ଏକ୍ସଟ୍ରା ଚାର୍ଜ ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ କାଟୁଛି। ଭାଇ ତାକୁ ବାଏ ବାଏ କରି ତୁରନ୍ତ ଭାରତର ସବୁଠୁ ବଡ଼ କମ୍ପାନୀ ଯେଉଁ ରିଲିଆନ୍ସ ଜିଓ କମ୍ପାନୀ ତରଫରୁ ଲଞ୍ଚ କରିଥିଲା, ମୁକେଶ ଅମ୍ବାନୀ ଲଞ୍ଚ କରିଥିଲେ ଜିଓ ପସ୍ ଲାଇଟ୍, ଡାଉନଲୋଡ଼ ଏବେ ହିଁ କର। ମୁଁ ତାର ପୁରା କମ୍ପ୍ଲିଟଲି ଭିଡ଼ିଓ ନେଇକି ଆସି ପହଞ୍ଚିଛି। ଜିଓ ପସ୍ ଲାଇଟ୍ ମାନେ ଜାଣିଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଅଛି। ଯେଉଁମାନେ ନୂଆ ଟୋଲେ ଅଛନ୍ତି ତାଙ୍କ ମାନେ ମଧ୍ୟ ମୁଁ କହୁଛି, ଜିଓ ପସ୍ ଲାଇଟ୍ ଏଭଳି ଗୋଟେ ଜିନିଷ ଯେଉଁଟା ଆପଣ 1000 ଟଙ୍କାରେ 40 ଟଙ୍କା ପ୍ରଥମ ଦେଉଥିଲା, 41 ଟଙ୍କା, ଏବେ ସେଟା କମି କମିକି 37 ଟଙ୍କା କେତେ ପଇସା ହେଇଛି। ଭାଇ 37 ଟଙ୍କା କେତେ ପଇସା, ଛୋଟିଆ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ। ଆଉ ଏଇଟା ରିଲିଆନ୍ସ ତରଫରୁ ବାହାରିଛି, ଏଇଟା ମୋ ନିଜ କମ୍ପାନୀ ନୁହେଁ, ଯେଉଁଟାକି ରିଲିଆନ୍ସ ମାଲିକ ମୁଖ୍ୟ ସମାନ ତରଫରୁ ବାହାରିଛି। ଲକଡାଉନ୍ ସମୟରେ ବାହାରିଥିଲା, ଆପଣ ସବୁ ଜାଣିନାହାନ୍ତି, ତୁରନ୍ତ ଏବେ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କର। ଆଉ ଭିଡ଼ିଓକୁ ବହୁତ ଆଜି ହେଲ୍ପଫୁଲ୍ ହେବ। ଆଉ ଯଦି ତୁମେ ଚାହୁଁଛନ୍ତି ରିଲିଆନ୍ସ ବ୍ୟତୀତ ଅନ୍ୟ କିଛି ରିଚାର୍ଜ କରିବା ପାଇଁ, ଆପଣଙ୍କ ଭୋଡ଼ାଫୋନ୍ ହେଲା, ଆପଣଙ୍କ ଏୟାରଟେଲ୍ ହେଲା, କି DTH ହେଲା, କି ବାକି ଇଲେକ୍ଟ୍ରି ବିଲ୍ ହେଲା, ତାକୁ ମଧ୍ୟ ଆପଣ ପେ କରିପାରିବେ। LIC ପ୍ରିମିୟମ୍ ହେଲା, ତା ପାଇଁ ମଧ୍ୟ ପୁରା ଫ୍ରିରେ ସଫ୍ଟୱେୟାର ଯୋଗାଇ ଦିଆଯିବ। ଆପଣ ସର୍ଟ ଦେଖି ଦେଖି ଆପଣଙ୍କ ଲଙ୍ଗ ଦେଖିବା ପରେ ବିଲକୁଲ ନାହିଁ, ମୁଁ ଜାଣିଛି, କିନ୍ତୁ ଭାଇ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, କାରଣ ଆମେ ସମ୍ପୂର୍ଣ୍ଣ ଦେଖିଲେ କିଛି ଜିନିଷ ଆପଣ ଜାଣି। ପ୍ରଥମେ ଏବେ ପ୍ଲେ ଷ୍ଟୋର୍କୁ ଯିବା, ପ୍ଲେ ଷ୍ଟୋର୍ ମାରିବା ଜିଓ GIOPOSLIT, ଜିଓ ପସ୍ ଲାଇଟ୍ ମାରିବା, ତାହେଲେ ଇନଷ୍ଟଲ୍ ବର୍ତ୍ତମାନ କରିବା। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ 20 ଲକ୍ଷରୁ ଅଧିକ ଲୋକ ଆଧାରେ ଇନକମ୍ କରୁଛନ୍ତି ଏଇ ଆପ୍ରେ। ତାପରେ ଏବେ ୱେଲକମ୍ ଟୁ, ତାପରେ ଏଇଟା ଲେଖିଲା ଡୁ ୟୁ ହାଭ୍ ଏନ୍ ଆକାଉଣ୍ଟ। ତିନିଟା ଜିନିଷ ଦେଖେଇବ, ଆକ୍ଟିଭେସନ୍ ପାର୍ଟନର୍, ଡିଭାଇସ୍ ପାର୍ଟନର୍, ତାପରେ ରିଚାର୍ଜ ପାର୍ଟନର୍। ଆପଣ ରିଚାର୍ଜ ପାର୍ଟନର୍ ଓକେ କରିବେ, କାରଣ ଆମର ବର୍ତ୍ତମାନ ସିମ୍ ଫିମ୍ ବେଶୀ ଇଏ କରେ। ଯଦି ଆପଣ ସିମ୍ ଫିମ୍ ଅପଗ୍ରେଡ଼ କରିବା ଥିବ, ତାହେଲେ ଗୋଟେ ଅପଗ୍ରେଡ଼ କଲେ ବି ଚଳିବ। ଡକୁମେଣ୍ଟ ଦେଲା ପରେ ଲେଖି ଡକୁମେଣ୍ଟ ତଳେ ଲେଖାଯାଇ କି ଡକୁମେଣ୍ଟ ଲାଗିବ କ'ଣ ପାଇଁ। ଏବେ ଆମେ ଖାଲି ରିଚାର୍ଜ କରିବା, ଏବେ ଇମେଲ୍ ଆଡ଼୍ ଦେବା, ଜିଓ ନମ୍ବର ଦେବା, ରିଚାର୍ଜ ପାର୍ଟନର୍ ଓକେ କରିବା। ତାପରେ ଅଟୋମେଟିକ୍ OTP ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ, ଯଦି ମୋବାଇଲ୍ ଆମେ ତାତେ ପଡ଼ିଥିବ ତାକୁ ସବମିଟ୍ କରିବା। ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। ତାପରେ ଆପଣଙ୍କର ଲୋକେସନ୍ ମାଗିବ, ଲୋକେସନ୍ ଆପଣଙ୍କର ଚୁଜ୍ କରିଦେବେ। ଲୋକେସନ୍ ଚୁଜ୍ କଲା ପରେ ଆପଣ ଆସି ଦେବାର ଫୁଲ୍ ନେମ୍ ମାରିବା, ଇମେଲ୍ ଆଇଡ଼ି, ତାପରେ ଆପଣଙ୍କର ପ୍ରମୋ କୋଡ଼ ଆସିବ, ରେଫରାଲ୍ କୋଡ଼ ନମାରିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଥ୍ୟାଙ୍କସ୍ ୟୁ, ଆପଣ ସାଇନ୍ ଇନ୍ ବର୍ତ୍ତମାନ ହୋଇଗଲା ଜିଓ ପସ୍ ଲାଇଟ୍। ତାପରେ ଆପଣ ଡନ୍ କରିବେ, ଏଣ୍ଟର୍ ଏମ୍ପିନ୍, ଗୋଟେ ଏମ୍ପିନ୍ଟେ ତିଆରି କରିବେ, 4 ଟିକିଆର ଏମ୍ପିନ୍ଟେ କନଫର୍ମ, ସେଇ ଏମ୍ପିନ୍ ଆଉ ଥରେ ମାରିବେ। ବଢ଼ିଆ ଜିନିଷ, ଫଟାଫଟ ଲାଇକ୍ କରିଦିଅ, ସେୟାର୍ କରିଦିଅ, ଏଇଟା ସବୁଠୁ ମାନେ ଦେଖନ୍ତୁ ଏବେ ଆସିଗଲା ଜିରୋ ଏବେ ଅଛି ବର୍ତ୍ତମାନ। ଲୋଡ଼୍ ମନି କରିବା, ଲୋଡ଼୍ ମନି ଏଠି 1000 ଟଙ୍କା ଏଣ୍ଟ୍ରି କରିବା। ଦେଖନ୍ତୁ 1000 ଟଙ୍କା ଏଣ୍ଟ୍ରି କଲେ ଲେଖୁଛି 37 ଟଙ୍କା ବୟାନବେ ପଇସା, ଏଇଟା ଆଗରୁ 41 ଟଙ୍କା କେତେ ପଇସା ଥିଲା, ଏବେ ସେଇଟା ପାଖାପାଖି 38 ଟଙ୍କା ପାଖା ପଇସା ଦେଲାଣି। ବଢ଼ିଆ ଜିନିଷ ସବୁଠୁ, ସାଙ୍ଗେ ସାଙ୍ଗେ ଆପଣ ଏଠି ଆପଣ 2 ଟଙ୍କା ଲୋଡ଼୍ କରିବେ, ଏଠି ଆପଣ 2 ଟଙ୍କା ଲୋଡ଼୍ କଲେ 2075 ଟଙ୍କା, ମାନେ ପୁରା ଏଇ ଜିନିଷ ଆପଣ ରିଚାର୍ଜ କରିବେ। ଏହି ନାହିଁ ଆଭି ଅର୍ ଶୁଣିଏ, ବହୁତ ବି ସହଜ। ଆଉ ଆପଣ ଚାହିଁଲେ ବି ଜଲ୍ଦି ବି ଆକୁ ସାରିପାରିବେ, କାରଣ ଏବେ ଲୋକଙ୍କ ସମସ୍ତଙ୍କ ବଡ଼ ବଡ଼ ରିଚାର୍ଜ ହେଲାଣି, 500-600 ଟଙ୍କା ରିଚାର୍ଜ ହେଲାଣି, ଆରାମସେ ଆପଣ 1000 ଟଙ୍କା ସେଲ୍ କରିବା କିଛି ବଡ଼ କଥା ବି ନୁହେଁ। ଆଉ ଜିଓ ତ ପୁରା ଅଲ୍ ଓଭର୍ ଇଣ୍ଡିଆ ଜିଓ ବର୍ତ୍ତମାନ ମଚାଲ କରିଛି ସବୁଆଡ଼େ ସମସ୍ତଙ୍କ ସିମ୍ରେ। ତ ବାସ୍, ତାପରେ ଆପଣଙ୍କର ରିଚାର୍ଜ ଏବେ ଲୋଡ଼୍ କରିଦେବେ। ଆପଣ ହଁ, ଲୋଡ଼୍ କରିବା ପୂର୍ବରୁ ଏଠି ଆପଣ 1000 ଟଙ୍କା ଆପଣ ଲେଖିଲେ କହିଦେଉଛି, କୋଟି କୋଟି କରିକି ଧୀରେ ଧୀରେ କହୁଛି, ଲୋଡ଼୍ କରିବା ଏଇଟା ଆପଣ ମାଗିବ ପଇସାରେ। ଆପଣ କେଉଁଠୁ ଲୋଡ଼୍ କରିବେ, ଫୋନ୍ପେ ପେଟିଏମ୍, ଜୁପିଟର୍, ଯାହା ଆପଣ ଷ୍ଟେଟ୍ ବ୍ୟାଙ୍କ ଯାହା ଆପଣ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ଚାହିଁବେ କହିପାରିବେ, ଡେବିଟ୍ କାର୍ଡ଼ କରିପାରିବେ। ଏଠି ଆପଣ ଫୋନ୍ପେ ରୋକେ କଲେ, ଫୋନ୍ପେ ରୋକେ କଲା ପରେ ତାପରେ ଆପଣଙ୍କର ଯେଉଁଠୁ ଆପଣ ପଇସା ନେବା ତା ପଇସା ନେଲେ। ଏଠି ଆଉ ଗୋଟେ କଥା କହିଲେ ଖୋଜି, ପ୍ରଥମ ଥର ଆପଣ 1000 ଟଙ୍କା ପୁରେଇବାକୁ ପଡ଼ିବ, ତାପରେ 100 ପୁରେ ଚଳିବ ହେଲା, ସକ୍ସେସଫୁଲ୍ ଆଡ଼ ହେଇଗଲା। ଦେଖନ୍ତୁ 1000 ଟଙ୍କା ଆସିଲା ପରେ ସେ ଗୋଟେ ରେଫରେନ୍ସ ନମ୍ବର ବି ଆସିଲା, ତାପରେ ଆପଣ ଦେଖନ୍ତୁ 1041 ଟଙ୍କା ସାଙ୍ଗେ ସାଙ୍ଗେ ପଳେଇଲା, ଏବେ ସେଟା 37 ଟଙ୍କା କେତେ ପଇସା ହେଇଯାଇଛି, ଚିନ୍ତା କରିପାରୁଛନ୍ତି? ସାଙ୍ଗେ ସାଙ୍ଗେ ଆପଣ 1041 ଟଙ୍କା ପଳେଇଲା। ବାସ୍, ତାପରେ ଏବେ ଆପଣ ରିଚାର୍ଜ କରିବା, ଏବେ ଆପଣ ରିଚାର୍ଜ ବା ଉପରେ କ୍ଲିକ୍ କରିବେ, ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ଏଇଟା କେବଳ ଜିଓର ଯେତିକି ମୋବାଇଲ୍ ଛୋଟ ବଡ଼ ସବୁ ମୋବାଇଲ୍ କରିପାରିବେ ଆପଣ, ଅନ୍ୟ କେଉଁ ମୋବାଇଲ୍ ହେଇପାରିବ ନାହିଁ। ବାସ୍, ତାପରେ ଏଠି ପ୍ଲାନ୍ ଏପରି ଦେଶ କରିବ, ଯେଉଁ ପ୍ଲାନ୍ ଆପଣ ପକାଇବା କଥା, ଏବେ ତ ବହୁତ ଲୋକ ଅଛନ୍ତି 3 ମାସ 6 ମାସ ଏଇ ପ୍ଲାନ୍ ପକାଉଛନ୍ତି, ଅନ୍ୟାନ୍ୟ ବି ଜିଓ ଫାର ପକାଉଛନ୍ତି, ଆଜି ପକାଇପାରିବେ। ଜିଓ ଯେତିକି କାମ ଆଜି ସବୁ କାମ କରିପାରିବେ, 1 GB 1.5 GB 2 GB ଯାହା ପକାଇବା ପକାଇଲେ। ବାସ୍, ଏଠି ଆପଣ କ୍ଲିକ୍ କରିବେ, କାରଣ ଏଇ ଆପ୍ଟି ଆପଣଙ୍କ ଯେହେତୁ ଜିଓର ପର୍ସନାଲ୍ ଆପ୍, ଏଥିରେ ଗୋଟେ ଫେଲ୍ ହେବାର ଚାନ୍ସେସ୍ ନାହିଁ, ଆଉ ବାକି ସବୁଗୁଡ଼ା ଅଦର ଆପ୍ରେ ଆମେ କରିବା। ତା'ର ବାଇ ନାଓ କଲେ, ବାଇ ନାଓ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର, ହଁ ଏଠି ସବୁଠୁ ବଡ଼ କଥା ହେଲା, ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ, ଆପ୍ଲାଏ ଯେଉଁ ଜିଓ ମାର୍ଟ କ୍ୟାସ୍ବ୍ୟାକ୍, ଯେଉଁ ମୋବାଇଲ୍ ନମ୍ବର ଥିବ କ୍ୟାସ୍ବ୍ୟାକ୍ ସେ ଦେଖେଇଦେବ ଆପଣଙ୍କୁ। ବାସ୍, ଆପଣ ଖାଲି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ତାଙ୍କ ପାଖରେ ଗୋଟେ ମୋବାଇଲ୍ କି ଗୋଟେ ଖାଲି କଲ୍ କଲେ ଆପଣ ସେ କଲ୍ଟି କଟିଯିବ, ତାଙ୍କ ପାଖକୁ ଗୋଟେ ମେସେଜ୍ ଯିବ, ସେ ମେସେଜ୍ଟା OTP ଆଣି ଆପଣ ଏଣ୍ଟ୍ରି କରିଦେବେ।
ସାଙ୍ଗେ ସାଙ୍ଗେ ଆପଣ କ୍ୟାସବ୍ୟାକ୍ ଆପଣଙ୍କର ପାଇଯିବେ। ଆଉ ଏଇଟା ଅଲଗା ଅଲଗା ମୋବାଇଲରେ ସବୁ ଦେଖାଇଦେବ, ଦେଖନ୍ତୁ ଆପଣ ନିଜ ମୋବାଇଲ ଏଇଟା ଆପଣଙ୍କ ମୋବାଇଲକୁ ଆସିବ, 41.80 ଟଙ୍କା ଏକ୍ସଟ୍ରାଟା ମିଳିବ, ଆପଣ କମିଶନ ଛାଡ଼ିକି 41.80 ଟଙ୍କା କରି ରିଚାର୍ଜରୁ ପାଇଲେନି ଆପଣ ନାହିଁ। ପ୍ଲେନ୍ ଆପଣ ଡାଟ ପିନ୍କୋଡ଼ ମାଗିବ, ପିନ୍ ଆପ୍ଲାଏ କରିବେ, ମାନେ ଚାରିଟି କିଏ ପିନ୍ ଦିଆଯାଇଛି ପିନ୍ ଡାଟ ମାରିବେ, ତାପରେ ପ୍ରୋସିଡ଼ କରିବା। ଦେଖନ୍ତୁ 299 ଟଙ୍କା ରିଚାର୍ଜ ହେଲା, 59 ଟଙ୍କା କ୍ୟାସବ୍ୟାକ୍ ଥିଲା, 239 କଟିଲା, ତା ମାନେ ସେ ମାନେ କେତେ ପଇସା ସିନା ମୋତେ ଦେବାକୁ ମୋତେ ପଡ଼ିଲା, ବହୁତ କମ୍ ସେ ଦେବାକୁ ପଡ଼ିଲା, ସେ ରିଚାର୍ଜ କମିଶନ ମିଳିଲା, ଏପଟରେ ଆଦରୁ କମିଶନ ମିଳିଲା। ତାପରେ ଆପଣଙ୍କ ପିନ୍କୋଡ଼ ମାରି ଚାରିଟି କିଏ ପିନ୍କୋଡ଼ ମାରିବେ, ଦେଖନ୍ତୁ ତାହେଲେ ରସିଦ ବି ଜାଣିନ ଆପଣ ତଳେ ପଠାଇପାରିବେ, ରସିଦ ପଠାଇବା ଦରକାର ସାର୍, ଅଟୋମେଟିକ୍ ହୋଇଯାଇଥିବ, ରିଚାର୍ଜ ସକ୍ସେସଫୁଲ୍ ହୋଇଯାଇଥିବ, ଏଇଠି ପାସ୍ବୁକ୍ ଦେଖିପାରିବେ ଆପଣ, ଏଇ ପାସ୍ବୁକ୍ 1000 ଟଙ୍କା ଲୋଡ଼୍ କରୁଛନ୍ତି, 49 ଟଙ୍କା ରିଚାର୍ଜ ହୋଇଛି। ଯେଉଁମାନେ ଅଲରେଡ଼ି ଜିଓ ପସଲାଟ ଚଲାଉଛନ୍ତି ସେମାନେ କେବଳ ରିଚାର୍ଜ ଫୋକସ୍ ରଖୁଛନ୍ତି, ଆଉ କିଛି କାମ କରୁନାହାନ୍ତି, ଯାହା ଦୋକାନ ଫୋକାନ ଅଛି ଆପଣ ଜାଣିବେ, ବିଜନେସ୍ ଆକାରରେ ବି କାମ କରିପାରିବେ, ଏଠି ଆପଣ ରିକ୍ୱାୟାର ଆଉ ଏଠି ଆପଣ ଆକ୍ଟିଭେସନ୍ କରିପାରିବେ, ଡିଭାଇସ୍ ବିକିପାରିବେ, ଜିଓ ଫା ବିକିପାରିବେ, ଏଠି ଆଉ ଗୋଟେ ବି ଯୋଡ଼ି ହୋଇଛି ରେସିଡ଼େଣ୍ଟ ପାର୍ଟନର, ଆ ପାଇଁ ଡକୁମେଣ୍ଟ ଦରକାର, ରିକ୍ୱାୟାର ପାନ୍ ଆଧାର ପାନ୍ କାର୍ଡ଼, ଆଉ ପୁରା ବହୁତ ଜିନିଷ ଲେଖିଛି, ୟନ୍ ଫର ଜିଓ ରିଚାର୍ଜ, ଜିଓ ସିମ୍ ଆକ୍ଟିଭେସନ୍, ଡିଭାଇସ୍ ସଲ୍ୟୁସନ୍, ସିମ୍ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ହୋମ୍ ଡେଲିଭରି, ସବୁ ଜିନିଷ ଅଛି, ଆପଣଙ୍କୁ ଚ୍ୟାନେଲ୍ ଅପଗ୍ରେଡ଼ କରିବେ। ଆଶା କରୁଛି ଆପ୍ ବିଷୟରେ ଆପଣ ସବୁ ତଥ୍ୟ ପାଇଯାଇଥିବେ, ଆଉ ଯଦି ଆପଣଙ୍କ କିଛି ଡାଉଟ୍ ହେଲା ମୋତେ କମେଣ୍ଟ କରିବେ, ଆଉ କ୍ଷମା କରିବେ ପ୍ରଥମରୁ କହିଥିଲି ଏ ଯେଉଁ ରିଚାର୍ଜ ବିଷୟରେ, ବାକି ଯେଉଁ ରିଚାର୍ଜ ବିଷୟରେ କହିବା ପାଇଁ ଏ ଭିଡ଼ିଓ ଯେହେତୁ ଲମ୍ବା ହୋଇଥିବା କାରଣ ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ କହିପାରୁନାହିଁ, ଆଉ କାଲି ଗୋଟେ ନିଶ୍ଚୟ ଭିଡ଼ିଓ ନେଇକି ପହଞ୍ଚି, ବାକି ଆପଣ ଯେତିକି ରିଚାର୍ଜ ସବୁ ରହିଲା ସବୁ ଆବ ଯେଉଁ ଡିଟେଲ୍ସ ରହିଲା, ଏଲ୍ଏଚ୍ ରହିଲା, ବାକି ଯାହା ଯାହା ସବୁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇକି ଆସି ପହଞ୍ଚିବି, ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ତତ୍କାଳେ ଜୟ ହିନ୍ଦ ଜୟ ଭାରତ।